ବଢିଆ ନାଁଟା ଦେଇଛ ମିଷ୍ଟର ଇଡ଼ଲି ବାଲା ଟିଫିନ୍ କାଲି ସକାଳେ ବୋଧେ ଆକ୍ଚୁଆଲି ଗୋଟେ ପ୍ଲେଟ୍ ଖାଇଲି ବହୁତ ବଢିଆ ଲାଗିଲା ହୋଟେଲ ମାନେ ହୋଟେଲ ବାଲା ତ ଲାଗୁନି ଏଇଟା ପୁରା ଡିଫରେଣ୍ଟ ହୋଟେଲ କୁହୁକା ହାଣ୍ଡି ବା ଆସିଗଲା ଆମର ବେଲାରେ ବେଲାଏ ମଟନ ଆଳୁ ଦୁଇ ପିସ୍ ଅଛି ବଡ଼ ବଡ଼ ପିସ୍ ଆଳୁ ଓ ଭାଇ ମଟନ ସିରିୟସଲି କହୁଛି ଫାଷ୍ଟରୁ ମୁଁ ଦେଖିକି କହିଦେବି ପାଟିରେ ବାଜୁ ବାଜୁ ପୁରା ବାସନା ଆସୁଛି ସ୍ମୋକି ଲୋକ ପିସ୍ ଓହୋ ଆଜି ପୁରା ପାଗଟା ପୁରା ରଜ ପାଗ ଦେଇଛି ଆଜି ହେଉଛି ସଜବାଜ ସକାଳ ଟାଇମ୍ ହେଲାଣି 8:00 ଆମେ ଯାଉଛୁ ଷ୍ଟେସନ ତ ସେମାନେ ଜୟ ଜଗନ୍ନାଥ ଆମେ ବି ଆଉଛୁ ରେଲୱେ ଷ୍ଟେସନ ପ୍ରିୟାଙ୍କ ବାପା ଆସୁଛନ୍ତି ତ ସେଥିପାଇଁ ଆମେ ଯାଉଛୁ ଆଉ ଖାସ କରି ପରୀ ପାଇଁ ରଜ ରଜ ଡ୍ରେସ୍ ପରୀର ଆସୁଛି ପରିଦେଖ କେତେ ବାନନା ଦୋସ୍ତ ନବା ଗୋଟେ ପରୀ କହୁଛି ଏତେ ବାନନ କ'ଣ ରୋଡ଼ରେ ଥୁଆଇଛି ଯା ପରୀ ମାଡ଼ିବ ଗୋଟେ ଗାଟାଟେ ବୁଲେଇଦେବି ଗାଟେ ବୁଲେଇଦେବି ତ ଷ୍ଟେସନରୁ ନେଇ ଆସୁ ବାପାଙ୍କୁ ସାମ୍ନାରେ ଟିକେ ଫଳ କିଣା କିଣି ଚାଲିଛି ପରୀ ବି ପଳେଇଛି ଅଜା ପଚା ହଉଛି ସକାଳ ସକାଳ ମୁଡ୍ ଅଫ୍ କ'ଣ କହିବ ଚାନ୍ଦର ପୁରୁଣା ଷ୍ଟେସନ ଅଛି ସେଠି ଏବେ ଯୋଉ ଗାଡ଼ି ବୁଲେଇକି ଆସିବା ପାଇଁ ମୁଁ ଜଷ୍ଟ ଯାଉଛି ମଜା ଜଣେ ଆସିକି କହୁଛି ଭାଇ ପାର୍କିଂ ଦିଅ ମୁଁ କହିଲି ପାର୍କିଂ ଆମେ ତ ଗାଡ଼ି ରଖିବୁନି ଜଷ୍ଟ ବୁଲେଇ ପଳେଇ ଆସୁ ପାର୍କିଂ କ'ଣ ନା ଏଠି ଏଣ୍ଟ୍ରି ଗଲେ ପାର୍କିଂ ମୁଁ ଭାବିଲି କ'ଣ ଏଇଟା କ'ଣ ଏୟାରପୋର୍ଟ ହେଇଗଲା ନା କ'ଣ ଏଣ୍ଟ୍ରି ଗଲେ ପାର୍କିଂ ସିଏ ତ ଛାଡ଼ନ୍ତୁ ଯାହା ହେଲା ସେ ପାର୍କିଂ ଖାଲି ଟିକେଟ୍ ରଖୁଛନ୍ତି ଗାଡ଼ିଟା ସିନା ସାଇଜ୍ କରି ରଖିବେ ଏଠି ଗାଡ଼ି ଗାଡ଼ିଟା ବୁଲିବା ଅସୁବିଧା ହେବ ନାହିଁ ଆଗରେ ଗୋଟେ ଟୁ ହ୍ୱିଲର ଥିଲା ଦୁଇଟା ସେ ପୁରା ଭୁଲଭାଲ କରି ରଖିଯାଇଛନ୍ତି ଟିକେ ଆଗକୁ ପଦିଲେ ହେଇଥାନ୍ତା ମୁଁ କ'ଣ ହେଲା ବୁଲେଇ ଦେଲେ ଗାଡ଼ିଟା କିନ୍ତୁ ମାଡ଼ ହେଇଗଲା ସେଠି ଏ ଦନ୍ଦ ଏ ଜାଗାରେ ମାଡ଼ ହେଇଗଲା ଧୀରେ ଲାଗିଗଲା ଆଉ ଘର ପାଇଁ ଟିକେ ଟିଫିନ୍ ନେଇକି ପଳେଇବା ଏଠୁ ଗୋଟେ ଛୋଟିଆ ଦୋକାନଟେ ଦେଖିଲି ତ ରହିଗଲି ସେପଟେ ଚାଲିଛି ଫଳ ଆଉ କିଣାକିଣି ଆଉ ଇଟିଲ 20 ବରାରୁ 20 ଦେଇଦେବ ଆଉ ଘୁଗୁନି ଚଟଣି ଫଟଣି ସବୁ ମିଶେଇଦେବ ବଢିଆ ନାଁଟା ଦେଇଛ ମିଷ୍ଟର ଇଡ଼ଲି ବାଲା ଟିଫିନ୍ କାଲି ସକାଳେ ବୋଧେ ଆକ୍ଚୁଆଲି ଗୋଟେ ପ୍ଲେଟ୍ ଖାଇଲି ବହୁତ ବଢିଆ ଲାଗିଲା ଉପମା ପୁରୀ ଫୁରି ଆଉ ଖାସ କରି ଘୁଗୁନି ଚଟଣି ଆଉ ପୁଦିନା ଚଟଣା ଦେଉଛନ୍ତି ଦହି ରୋଡ଼ ପୁରା ଭୋପାଳ ଦେଖାହେଉଛି ସାଇଡ଼୍ରେ ଗୋଟେ ଚକୁଳି ବି ଚାଲିଛି ତ ଘର ପାଇଁ ପାର୍ସଲ ନେଇଆଇଲି ଇଟିଲି ଉପମା ସବୁ କିଛି ନେଇଆଇଲି ବଢିଆ ଲାଗିଲା ଖାଇବା ପାଇଁ ହେଲା ମସ୍ତ ଲାଗିଲା ଏ ଲୋକେସନ୍ଟା ହେଉଛି କ'ଣ କହିଲେ ବର୍ଷା ଷ୍ଟାର୍ଟ ହେଇଗଲା ଦେଖନ୍ତୁ ଏ ଲୋକେସନ୍ଟା ହେଉଛି ଲୋକେସନ୍ଟା କ'ଣ ଆମର ଆଗରେ ରହୁଛି ହୁଣ୍ଡାଇ ଶୋରୁମ୍ ଠିକ୍ ଅଛି ଏଇଠି ଗୋଟେ ହିରୋ ଶୋରୁମ୍ ଅଛି ତ ତା ସାଇଡ଼୍ରେ ଆଉ ଦେଖନ୍ତୁ ପାନ୍ଥନିବାସର ସାଇଡ଼୍ରେ ଲେଖା ହେଇଛି ଇଡ଼ଲି ବାଲା ହେଲା ମିଷ୍ଟର ଇଡ଼ଲି ବାଲା ମସ୍ତ ଅଛି ହେଲା ଖାଇବା ପାଇଁ ମସ୍ତ ପରୀ କ'ଣ କହିବ ଦେଖ ପରୀ ଯାଉଛି ବାଏ ବାଏ ପରୀ ପରୀ ବାଏ ବାଏ ଆଉ ମାମା ଅଜାଜି ଆସିବେ ମୁଁ ଯାଉଛି ଯାଉଛି ବାଏ ଘରେ ଆସି ପହଞ୍ଚିଯାଇଛୁ ଦେଖନ୍ତୁ ମୋ ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟା ହେଇଯାଇଛି ଏଇଟା କରିନଥିଲି ବଦଳାଣି ବାପା କରିକି ରଖିଦେଇଛନ୍ତି ଏପଟେ ଓହୋ ସାଙ୍ଗମାନେ ମୁଁ ତାଙ୍କୁ ଛାଡ଼ିଦେଇକି ଏପଟ ଘରୁ ଆସିଯାଇଛି କାରଣ ମୋର କାଲିର ଡେଲି ବ୍ଲଗ୍ଟା ଏଡିଟ୍ କରିବାର ଥିଲା ତ ଏଡିଟ୍ ହେଇଯାଇଛି ଏବେ ଏକ୍ସପୋର୍ଟ କରିବି ତାପରେ ଅପଲୋଡ଼ ମାରିଦେବି ଆପଣମାନଙ୍କ ପାଖରେ ସେଇ ଟାଇମ୍ ହେଇଗଲାଣି ଗୋଟେ 18 ଯାଇ 2:30 ଭିତରେ ପହଞ୍ଚିବ ଠିକ୍ ଅଛି ତ ମୁଁ ଏପଟେ ଏବେ ରହିବି ଗାଧଗାଧା କରିକି ଏକାଥରେ କାହିଁକି ନା ଡ୍ରେସ୍ ଫ୍ରେସ୍ ଏପଟେ କିଛି ନେଇନି ଆମର ଗୋଟେ କାମ ବି ଅଛି 15 minutes later ତ ସାଙ୍ଗମାନେ ମୁଁ ହେଇଛି ରେଡ଼ି ଟାଇମ୍ ପାଖ ହେଇଗଲାଣି 3:30 ବହୁତ ଲେଟ୍ ହେଇଗଲା କାରଣ ଏଡିଟ୍ କରିବା ବହୁତ ସମୟ ଲାଗିଲା ଗାଧଗାଧା ପୁରା କମ୍ପ୍ଲିଟ୍ ଏବେ ଯିବା ଗୋଟେ ବଢ଼ିଆ ଜାଗାରେ ଲଞ୍ଚ କରିବା ଆଜି ଗୋଟେ କିଛିଟା ନୂଆ ଜାଗାରେ ଠିକ୍ ଅଛି କିଛିଟା ନୂଆ ଜାଗା ଗୋଟେ ନୂଆ ଜାଗାରେ ଗୋଟେ ନୂଆ ଜାଗାରେ ଲଞ୍ଚ କରିବା ଏ ପାଖରେ ଗୋଟେ ହୋଟେଲ୍ ଏବେ ରିସେଣ୍ଟ ଖୋଲିଛି ତମେ ବି ସେଠି ଯାଉଛି ଯଦି ଖୋଲା ଥିବ ସେଠି ଯାଇକି ଲଞ୍ଚଟା କରିଦେଇ ଯିବି ଆଉ ଦେଖନ୍ତୁ ଏଇଟା ହେଉଛି ନୂଆ ଜାଗାଟା କୁହୁକ ହାଣ୍ଡି ହେଲା ପୁରୀ ବାଇପାସ୍ରେ ଦେଖନ୍ତୁ ହୋଟେଲ୍ କୁହୁକ ହାଣ୍ଡି ଏଇଟା ଦେଖିଲେ କେମିତି ଦେଖାହେଉଛି କେମିତି ଲାଗୁଛି ଦେଖିଲେ ତ ହୋଟେଲ୍ ଭଳିଆ ଲାଗୁଛି ଲାଗୁଛି ଯେମିତି ଗୋଟେ ଯଜ୍ଞ ଯେଉଁ ହୁଏନି କି ସେଇ ଟାଇପ୍ର ଲାଗୁନି ଆଗରେ ପୁରା ଶଗଡ଼ ଚକା ଫକା ଥୁଆ ହେଇଛି ଗୋଟେ ଡିଫରେଣ୍ଟ ଲାଗୁଛି ଆଉ ଏଠି ଖାଲି ବୋଧେ ମିଲ୍ ଲେଖାହେଇଛି ଦେଶୀ ଭେଜ୍ ଥାଳି ଦେଶୀ କୁକୁଡ଼ା ମାଂସ ଦେଶୀ ଖାସି ମାଂସ ଦେଶୀ ମାଛ ଖାଲି ମିଲ୍ ଅଛି ଆଉ ଦେଖିବା କ'ଣ କ'ଣ ଅଛି ତା ଭିତରେ ଦେଖିଲେ ପୁରା ଡିଫରେଣ୍ଟ ଲାଗୁନି ହୋଟେଲ୍ ମାନେ ହୋଟେଲ୍ ଭଳିଆ ତ ଲାଗୁନି ଏଇଟା ପୁରା ଡିଫରେଣ୍ଟ ତ ଏଇଟା ଏବେ ରିସେଣ୍ଟ କାମ ହେଉଥିଲା ମୁଁ ଦେଖିକି ଯାଇଥିଲି ଏପଟେ ମୋତେ ପଳେଇଲି ଆଉ ଦେଖନ୍ତୁ ହୋଟେଲ୍ କୁହୁକା ହାଣ୍ଡି ଆକ୍ଚୁଆଲି ମୁଁ ଜାଣିନଥିଲି ଭାଇ ମୋ ଭିଡ଼ିଓ ଦେଖନ୍ତି ବୋଲି ଭାଇ ହୁଅନ୍ତି ଓନର
ମୋର ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ ଗୋଟେ ବନେଇଛନ୍ତି ଆଉ, ତାହେଲେ ବାହାର ଲାଗୁଛି ଗୋଟେ ଯଜ୍ଞ ହେଉଛି। ମୁଁ ଏଇପଟେ ଯାଏ ସବୁବେଳେ ମୁଁ ଦେଖେ, ମାନେ ମୁଁ ଭାବେ ଯେ କ'ଣ ଗୋଟେ ହେଉଛି, ଗୋଟେ ଯଜ୍ଞ ହେବ ବୋଲି। କ'ଣ ଲାଷ୍ଟ ବେଳେ ବୋର୍ଡ଼ ମରାଗଲା ଯେ କୁହୁକା ହାଣ୍ଡି ହୋଟେଲ, ମୁଁ ପୁରା ବାଉଳା ହେଇଗଲି। ବଢ଼ିଆ, ଏଇଟା କେବେ ଓପନିଂ ହେଲାଣି? ବୁଧବାର ଦିନ ଓପନିଂ ହେଇଛି। ରାତି ବେଳେ ଖୋଲା ନା ଖାଲି ଦିନରେ? ଏବେ ଦିନ ପାଇଁ ଚାଲିଛି ଆଉ, ଖାଲି ମିଲ୍ ପରେ ରାତିରେ। ହଉ ଭାଇ, ଗୋଟେ ମଟନ୍ ମିଲ୍ଟେ ତାହେଲେ ହଉ, ଆମେ ଏଷ୍ଟା ବଢ଼ିଆ ଲାଗୁଛି ଆଉ। ଆଜି ଯେହେତୁ ଟିକେ ବର୍ଷା ପାଗ ଉଠିଛି, ଏକଦମ ବେଶୀ ଗରମ ଲାଗୁନି, ନହେଲେ ଖରାଦିନ ତ ଗରମ ଲାଗିବ। ଆଗକୁ ତ ସେମିତି ଆସିହେଉଛି ବର୍ଷା ଦିନ। ଭିତରଟା ଦେଖି ଆକ୍ଚୁଆଲି ଯେଉଁ ଉପରଟା ହେଇଛି, ସେଇଟା କ'ଣ ଅଛି ନା ନାହିଁ କିଛି? ଆଚ୍ଛା, କଭର୍ କରାହେଇଛି ନା କି? ତ ଏଠି ଏବେ ମିଲ୍ ହିଁ ମିଳୁଛି, ମାଛ, ଚିକେନ୍, ମଟନ୍, ତା' ଦେହରେ ଭେଜ୍। ମୁଁ ଏବେ ମଟନ୍ଟା ମଗେଇ ଦେଇଛି, ମଟନ୍ଟା ହିଁ ଟ୍ରାଏ କରିବା। ଭାଇ କହିଲେ କ'ଣ ମଟନ୍ ଏଇଟା ଆମର ଭଲ ରେସ୍ପଣ୍ଡ ଆସୁଛି। ବାଃ, ଆସିଗଲା ଆମର। ଏଇଟା କ'ଣ ନା ଚିକେନ୍ଟା, ଚିକେନ୍ କହିନଥିଲି ଖାଲି ମଟନ୍ କହିଥିଲି। ଭାଇ ଚିକେନ୍ଟା ଦେଇଦିଅନ୍ତି ଓ ଟେଷ୍ଟ କରେ, ଚିଙ୍ଗୁଡ଼ି ବି ଦେଇଦିଅନ୍ତି। ମଟନ୍ ମିଲ୍ଟା କେତେ? ବାଃ ବଢ଼ିଆ ଅଛି, କ୍ୱାଣ୍ଟିଟି ତ ମସ୍ତ ଅଛି ଭାଇ। ଚିଙ୍ଗୁଡ଼ିଟା 130 ଆଉ ଚିଙ୍ଗୁଡ଼ି 150, ଚିଙ୍ଗୁଡ଼ି 130 ହେଲା ଚିକେନ୍, ଚିକେନ୍ ମଟନ୍ ହେଲା 240 ଆଉ ଭେଜ୍ ଲାଗୁଛି। ଦେଖନ୍ତୁ ଇଏ ପୁରା ବେଲା ଷ୍ଟାଇଲ, ବେଲାରେ ବେଲା ହିଁ ମଟନ। ଆଳୁ 2 ପିସ୍ ଅଛି, ବଡ଼ ବଡ଼ ପିସ୍ ଆଳୁ। ଓ ଭାଇ ମଟନ୍ ସିରିୟସ୍ଲି କହୁଛି, ଫାର୍ଷ୍ଟରୁ ମୁଁ ଦେଖିକି କହିଦେବି, ପିଓର ହେଲା, ପୁରା ଖାସି ମଟନ୍, ନୋ ଡାଉଟ୍। ବାସ୍ନା ମାନେ ଅଲଗା ପ୍ରକାର ହେଉଛି। ଧନ୍ୟବାଦ। ନିଜେ ରୋଷେଇ କରୁଛନ୍ତି? ବଢ଼ିଆ ବଢ଼ିଆ। ହଁ ନା, ନିଜେ ରୋଷେଇ କଲେ ଭଲ, ମାନେ ଟେଷ୍ଟ ସବୁବେଳେ ରହିବ, ମେଣ୍ଟେନ୍ ହେଇକି ରହିଲା। ହଁ ସେଇଟା ଆମେ କିଛି ରଖିନୁ, ପ୍ଲାନିଂ ରଖିନୁ କୌଣସି ରୋଷେଇ ରଖିବା ପାଇଁ, ଯାହା ରଖିବୁ ନିଜେ, ଜାଗା ନିଜର, ଓନର ନିଜେ। ନା ନା ବଢ଼ିଆ ଭାଇ, ବଢ଼ିଆ, ଖାଲି ମେଣ୍ଟେନ୍ ଭାଇ କରିବେ ଆଉ। ନା ନା ବଢ଼ିଆ ଲାଗିଲା, ବାସ୍ନା ହିଁ ଜଣା ପଡ଼ିଯାଉଛି ଆଉ। ଭାଇ କହନ୍ତୁ ମଟନ୍ ଝୋଳ ଭାତ ଖାଇଦେବେ। ରାଇସ୍ କ୍ୱାଲିଟି ଦେଖନ୍ତୁ, ପୁରା ମସ୍ତ, ଛୋଟ ଛୋଟ ରାଇସ୍, ଅରୁଆ, ସାଇଡ଼୍ରେ ସାଲାଡ଼ ରହିଲା। ଏଇଟା ଚିଙ୍ଗୁଡ଼ି ଏକ୍ସଟ୍ରା ମାନେ ଦେଇଛନ୍ତି ଟେଷ୍ଟ କରିବା ପାଇଁ, ଠିକ୍ ଅଛି। ଏଗୁଡ଼ା ପଛରେ କରେ, ଖାଲି ମଟନ୍ଟା ଆଟାକ୍ କରିବା ଫାଷ୍ଟ, କାରଣ ମଟନ୍ ବାସ୍ନା ଯେଉଁ ହେଉଛି ନା ଭାଇ, କ'ଣ କହିବି। ଓ ପ୍ଲିଜ୍ ଦେଖିବେ ତ, ଆଜ୍ଞା ଭାଇ, ରେଭ୍ୟୁରୁ କହିଦେବି ପୁରା 1 ନମ୍ବର, ଗୋଟେ ବଡ଼ ସାଇଜ୍ ଆଳୁ। ବାସ୍ନା ତ ଅଲଗା ପ୍ରକାର ହେଉଛି, ଏବେ ଖାଇବା ଦେଖିବା କେମିତି ଲାଗୁଛି। ରାଇସ୍ କ୍ୱାଲିଟିଟା ବହୁତ ବଢ଼ିଆ, ଦେଖି ଜାଣି କରୁଥିବେ। ତ ଏଇ ଯେ କୁହୁକା ହାଣ୍ଡିର ଫାଷ୍ଟ ବାଇଟ୍, ଫାଷ୍ଟରୁ ମାନେ ଏଇଟା ବୋଧେ ଚୁଲି ରହୁଛି ଜାଣିଲେ, ପୁରା ମାନେ କ'ଣ କହିଲେ, ଧୂଆଁ ରାତିଆ କହିବିନି, ପୁରା ସ୍ମୋକି ଫ୍ଲେଭର୍ଟା ବଢ଼ିଆ ଆସୁଛି। ଧୂଆଁ ରାତିଆ ହେଲେ ତ ଖାଇ ହେବନି, କିନ୍ତୁ ଗୋଟେ ସ୍ମୋକି ଫ୍ଲେଭର୍ଟା ବହୁତ ବଢ଼ିଆ ଆସୁଛି ହେଲା। ଗ୍ରେଭିଟା ଯେଉଁଭଳି ହେଇଛି, ଆପଣ ଖାଲି ତ ପିଇବେ ଆଉ। ଓହୋ, ମୁଁ ସବୁ ଗ୍ରେଭି ପିଏନି ଏଭଳିଆ ସୁପ୍ ଭଳିଆ, ମାନେ ବୁଝିପାରୁଥିବେ ଗ୍ରେଭିର କ୍ୱାଲିଟି କ'ଣ। ସେ ଭାଇ ଯାହା କହୁଥିଲେ ଠିକ୍ କଥା, ଖାଲି ଝୋଳ ଲଗେଇ ଆପଣ ଖାଇବେ ଆଗେ, ଦରକାର ନାହିଁ। ଆଉ ଝୋଳ ଦେଖନ୍ତୁ ବେଶୀ ଅଏଲି ନାହିଁ, ଦେଖି ଜାଣିପାରୁଥିବେ। ଆମ୍ବିଏସ୍ଟା ବହୁତ ବଢ଼ିଆ ଲାଗୁଛି, ମାନେ କ'ଣ କହିଲେ, ଗୋଟେ ଗାଁ ଗହଳିରେ ଖାଇଲା ଭଳିଆ ଲାଗୁଛି ଆଉ। ମୁଁ ପଚାରିଲି, ମୋର ଭାଇ ଗୋଟେ ଚୁଲିରେ ଦିଏ ନା? ହଁ ଚୁଲିରେ, ପାଟିରେ ବାଜୁ ବାଜୁ ପୁରା ବାସ୍ନା ଆସୁଛି, ସ୍ମୋକି ଫ୍ଲେଭର୍ ଦିଅନ୍ତୁ ଛୋଟ ପିସ୍। ମଟନ୍ କ୍ୱାଲିଟି ପୁରା ଏଓ୍ୱାନ୍, ମାନେ ଚୋବେଲା ବେଳେ କାକୁଡ଼ି ଭଳିଆ ଲାଗୁଛି। ସିନା ପିସ୍ଟା ଦେଖିବେ, ଗୋଟେ ଚୋବେଲା ବେଳକୁ ପୁରା କାଟରୁ କାଟରୁ ହେଇ ଲାଗେନି, ଗୁଣ୍ଡ। ଆଉ ଯେହେତୁ ଚୁଲି ରହୁଛି, ଏ ପଡ଼ୁ ପଡ଼ୁ ଗୁଣ୍ଡ ହେଇଯିବ ପୁରା ମେଲ୍ଟ। ଦେଖନ୍ତୁ ମଟନ୍ ପିସ୍ ହେଲା, ଦେଖନ୍ତୁ ତାକୁ କହନ୍ତି ଆକ୍ଚୁଆଲି ଘାସି, ପୁରା ଗୁଣ୍ଡ ହାତରେ କତା ପିସ୍ ରାତିଲେ କେମିତି ହେଇଗଲା, ଗୋଳେଇ ଗୋଳେଇ ଖାଇବେ, ଟିକେ ଅଲଣା ଲାଗୁଛି, ନହେଲେ ସବୁ ଠିକ୍ ଅଛି। ଆକ୍ଚୁଆଲି ବେଶୀ ତେଲ ମସଲା ନାହିଁ, ମାନେ ଗୋଟେ ଥାଏ ନା ପୁରା ନାଲିଆ ନାଲିଆ ଦେଖାହେଉଥିବ, ପୁରା ପୁରା ଦେଖିଲା ଗୋଟେ ଡର ଲାଗୁଥିବ, ସେମିତି କିଛି ଲାଗୁନି, ମାନେ ଘର ରୋଷେଇ ଭଳିଆ ଲାଗୁଛି ଆଉ। ସରିଲା ଝୋଳ ଆଉ ଭାତରେ ଉଡ଼ିଯିବ ସବୁ ଜିନିଷ,
ପାମ୍ପଡ଼ ବଢ଼ିଆ ଲାଗିଲା, ପାମ୍ପଡ଼ ଭଲ କ୍ୱାଲିଟି। ଆଉ ସାଇଡ଼୍ରେ ସାଲାଡ଼, ମଟନ ଝୋଳଟା ସେଭଳିଆ ହେବା ଦରକାର ଯେମିତି ହାପୁଡ଼ିବାକୁ ଇଚ୍ଛା ହବ, ଠିକ୍ ନା ଭୁଲ? ଏବେ ଚିଙ୍ଗୁଡ଼ା ଟ୍ରାଏ କରିବା, ଦେଖନ୍ତୁ ଠିକ୍ ଅଛି, କିନ୍ତୁ ମୋତେ ଚିଙ୍ଗୁଡ଼ା ଟିକେ ଅଧିକା ଧୂଆଁରେ ତିଆରି ହେଲା, ଟିକେ ଟେଷ୍ଟ ଭଲ ଅଛି। ଏଇଟା ହେଉଛି ଚିକେନ୍ଟା, ବୁଝିଲେ ଚିକେନ୍ଟା ହାଲକା ଟେଷ୍ଟ କରେ, ଖାଲି ଗ୍ରେଭିଟା ଟେଷ୍ଟ କରେ ଜଣାପଡ଼ିଯିବ। ମେନ୍ କଥା କ'ଣ କି, ମଟନ୍ ଖାଇଦେଲି ନା, ମଟନ୍ ଚିଙ୍ଗୁଡ଼ି ଖାଇଦେଲି, ଚିକେନ୍ଟା ଟିକେ ଡାଉନ୍ ଲାଗିବ ଯେମିତି ହେଲେ, ଟେଷ୍ଟ ଭଲ ଅଛି ହେଲା। ପାଟିକି ଏକାଥରେ ସବୁ ଜିନିଷ ନେଲେ ନା ଟେଷ୍ଟ ଜଣାପଡ଼େନି, ଯେହେତୁ ଯେହେତୁ ମଟନ୍ଟା ଫାଷ୍ଟ ଖାଇଲି ଭଲରେ ଜାଣିପାରିଲି ତା ଟେଷ୍ଟଟା। ଏଇଠି ରୋଷେଇ ହେଉଛି ନାହିଁ, ଚିଙ୍ଗୁଡ଼ା ଖାଇଲି ଟିକେ ଧୂଆଁରେ ତିଆ ଲାଗିଲା, ଜାଣିଲେ ତ, ସେଇଟା ଟିକେ ଆପଣ ଦେଖିବେ ଆଉ। ଆଉ ମଟନ୍ଟା କ'ଣ କହିଲେ ପୁରା ବୋବାଲ ବଢ଼ିଆ ଲାଗିଲା, ଖାଲି ଗୋଟେ ଜିନିଷ କହିବି, ଟିକେ ଲୁଣଟାକୁ ନା ଠିକ୍ରେ ଟିକେ ଆଡ଼ଜଷ୍ଟ କରି ପକେଇବେ, କାରଣ ଅଲଣା ହେଲେ ବି ଟିକେ ଟେଷ୍ଟଟା ଠିକ୍ରେ ବାହାରେ ନା, ଟିକେ ଲୁଣ ଟିକେ କମ୍ ହେଇଛି, ନହେଲେ ଆଉ ସବୁ ପୁରା ପରଫେକ୍ଟ ବଢ଼ିଆ ଥିଲା। ଆଉ କ୍ୱାଲିଟି ତ ଭାଇ ବୋବାଲ ପୁରା ବଢ଼ିଆ ଥିଲା ଭାଇ। କାଠ ରୋଷେଇ ତ ମୁଁ ଜାଣିଛି ଯେ ଟିକେ ହବ, ସେଇ ଜିନିଷ ଟିକେ ନ ଧ୍ୟାନ ଦେଲେ ଧୂଆଁ ରାତି ହେଇଯିବ ଜିନିଷଟା, କିନ୍ତୁ ପୁରା ବୋବାଲ ବଢ଼ିଆ ଅଛି ଭାଇ, ମସ୍ତ ଅଛି। ଏଇଟା କେଉଁ ରାଇସ୍ଟା? ହଁ ମୁଁ ଜାଣିବାକୁ ଚାହୁଁଛି ଆକ୍ଚୁଆଲି। ଆଚ୍ଛା ଆଚ୍ଛା, ଯେଉଁଟା ମୁଁ ଏବେ ଖାଇଲି ତ, ହଁ କ୍ୱାଲିଟି ଦେବାର ଅଛି, ବାସ୍ ସେଠି ତ ଦରକାର ଆଉ। ଦେଖନ୍ତୁ ବଢ଼ିଆ କିଚେନ୍ରେ ଭାଇ କରୁଛନ୍ତି, ବଢ଼ିଆ ଲାଗିଲା। ଆଉ ସବୁ କାଠରେ ଗ୍ୟାସ୍ କାଠ ଦୁଇଟା, ହଁ ଡାଲି ଫାଲି କରିବ କାଠ, ହଁ ମୋର କେତେ ଭାଇ ନା ନା ଭାଇ ଏମିତି କଲେ ଆଉ ଆସିବିନି, ବିଜନେସ୍ ବିଜନେସ୍ ବାଟରେ ଭଲ ପାଇବା ଭଲ ପାଇବା ବାଟରେ। କୁହନ୍ତୁ କୁହନ୍ତୁ କେତେ କହିଲେ? 240 ତ, ହଁ ଆଉ ଚିକେନ୍ଟା ଆଉ ଚିଙ୍ଗୁଡ଼ା ଖାଇଲି ଆଉ, ଏଇ ଜିନିଷ କଲେ ତ ପବନ ଭୟ ହବ ଆଉ, ହଁ ଡିଫରେଣ୍ଟ ଲାଗିଲା ସେଇଥି ତ ମାଇଲି, ହଁ କିଛି ତ ଡିଫରେଣ୍ଟ କରିବାକୁ ପଡ଼ିବ, ଠିକ୍ କଥା। ବାସ ଲାଗୁଛି ଦରକାର, ଏ ଆମ୍ବୁଲାନ୍ସଟା ଯେଉଁ ବନେଇଛନ୍ତି ଏଇଟା ମେଣ୍ଟେନ୍ କରିବା ଭାରି କଷ୍ଟ, କାରଣ ଆମର ବେଳେ ବେଳେ ଧୂମାଳ ଫୁମାଳ ହେଇଯାଉଛି ବେଳେ ବେଳେ। ସାର୍ ଶୁଣନ୍ତୁ, ଏଇଟା ଆମେ କରୁଛୁ ଏଥିପାଇଁ, ପ୍ରଥମେ ଆମେ ଏଇ ଟ୍ରେଡ୍ରେ ନୁହଁ, ଆମକୁ କେହି ଜାଣିନାହାନ୍ତି ଯେ ଆମେ ମଟନ୍ ଭଲ ବିକିବୁ କି ଭଲ ଆମେ ଦେଇପାରିବୁ, ତ ଆମ୍ବୁଲାନ୍ସ ଲେଖିକି ଲୋକ ଏଣ୍ଟ୍ରି କଲେ, ଯଦି ଆମେ ଖାଇବା ଭଲ କରିଦେଲେ ଲୋକ ଆମକୁ ଚିହ୍ନିଲେ, ତ ହୋଟେଲ୍ ନାଁଟା ଆମର ବ୍ରାଣ୍ଡ ହେଲା, ତାପରେ ଆକୁ ଭାଙ୍ଗି ଆମେ ଯାହା କରନ୍ତୁ ଲୋକ ଆପଣଙ୍କୁ ଦେଖିକି ଆସିବେ, ଠିକ୍ ସେଇ ହିସାବରେ ଆମର ଏଇଟା କରାହେଇଛି। ବର୍ଷେ ଖଣ୍ଡେ ଚାଲିଗଲେ ମୋର ପଇସା ଉଠିବ, ଯାହା ବି ପଇସା ପଠାଇବେ, ନିହାତି ନିହାତି ଭଲ ଲୋକଙ୍କୁ ଖାଇଦେଲେ ଲୋକ ତ ଖୋଜିକି ଆଜି ଆସିକି ପହଞ୍ଚିବେ। ଯୋଉ ମଟନ୍ଟା ଦେଉଛନ୍ତି ସେଇଟା କ'ଣ ସବୁଦିନେ 100% ସବୁ ମାନେ ସବୁ ଆଇଁଷ ସବୁ ଆଇଟମ୍ ସବୁ ତ ବଢ଼ିଆ ଖାଇବାଟା ହେଇଗଲା, ଆଉ ବଢ଼ିଆ ଆମ୍ବିଏନ୍ସ ବଢ଼ିଆ ଲାଗିଲା, ଆଉ ପାର୍ସଲ କରିଦେଲି ଚିକେନ୍ ଚିଙ୍ଗୁଡ଼ି ଖାଇଗଲାନି, ଏତେ କିଏ ଖାଇବ, କିନ୍ତୁ ମଟନ୍ ଛାଡ଼ିଲିନି, ମଟନ୍ ଉଡ଼େଇ ଦେଇଛି। ଲୋକେସନ୍ଟା ତ ଏଇଟା ହେଉଛି ପୁରୀ ବାଇପାସ୍, ଆଉ ଫ୍ରଣ୍ଟରେ ଅଛି ଓଡ଼ିଶା ମୋଟର୍ସ, ତାର ଅପୋଜିଟ୍ ସାଇଡ଼୍ରେ ଆଉ, ଠିକ୍ ଅଛି। ଆପଣ ଯଦି ପୁରୀ ଆଡ଼ୁ ଆସିବେ, ସରି କଟକ ଆଡ଼ୁ ଆସିବେ, ତାହେଲେ ଲେଫ୍ଟରେ ପଡ଼ିବ, ପୁରୀ ଆଡ଼ୁ ଗଲେ ବୁଲିକି ଆସିବାକୁ ପଡ଼ିବ, ୟୁଟର୍ନ ଆଗରେ ଗୋଟେ ଅଛି, ବୁଲିକି ଆସିବାକୁ ପଡ଼ିବ। ମିଳିଗଲା ପୁରୀ ବାଇପାସ୍ର ଆଉ ଗୋଟେ ମଟନ୍ ଡେଷ୍ଟିନେସନ୍, ଭଲ ଖାଇବା ଥିଲା, ବାସ୍ନା ଅଲଗା ପ୍ରକାର, ଆଉ ବାସ୍ନାଟା କେମିତି ହେଉଛି କହିଲେ, ଯେଉଁ ଭୋଜି ଭୋଜି ମାନେ କ'ଣ କହିଲେ, ଯେଉଁ ଆମର ଜଙ୍ଗଲରେ ଆମେ ଯେଉଁ ସାଙ୍ଗସାଥି ଯାଇ ରୋଷେଇ କରୁ ଚୁଲିରେ କଲେ, ସିଏ ଗୋଟେ ଧୂଆଁଳିଆ ବାସ୍ନା, ତା ସହିତ ପୁରା ଗୋଟେ ଆସେନି ମଟନ୍ ବାସ୍ନା, ପୁରା ସେଇଭଳିଆ ଆସୁଛି। ତ ସେଠି ମୁଁ ହ୍ୟାଣ୍ଡ ୱାଶ୍ ହେଇଥିଲା, ଆମେ ହ୍ୟାଣ୍ଡ ୱାଶ୍ ୟୁଜ୍ କଲି, ପୁରା ଛାଡ଼ିଗଲା, ମାନେ ବେଶୀ ଚିକଣ ନାହିଁ, ବୁଝିବେ ତ ମୁଁ କ'ଣ କହିବାକୁ ଚାହୁଁଛି, ବେଶୀ ଚର୍ବି ହେଲା ମଟନ୍ ନୁହଁ, ଯେତିକି ମିଳୁଛି ସେତିକି କରୁଛନ୍ତି ଲୋକମାନେ, ଅଛନ୍ତି ମୁଁ ଦେଖିଛି ଚର୍ବି ପକେଇ ତେଲ ପକେଇ ପୁରା ଡହ ଡହ ଲାଲ ଲାଲ କରିକି ମାନେ ଅଲଗା ଟାଇପ୍ରେ କରିଦେଉଛନ୍ତି, ଟେଷ୍ଟ ଅବଶ୍ୟ ଭଲ ଲାଗିବ, କିନ୍ତୁ ଯେଉଁ ଜିନିଷଟା ପାଟି ପାଇଁ ଭଲ, ଏଇଟା ପେଟ ପାଇଁ ଭଲ ନୁହଁ, ଆପଣମାନେ ଭଲ ଜାଣିଛନ୍ତି, ତ ସେମିତି ନାହିଁ, ପୁରା ଦେଶୀ ଘର ଘର ଖାଇବା ତ କହିବେନି, ଭୋଜି ଖାଇବା, ଠିକ୍ ଅଛି, ଯେଉଁ ଫିଷ୍ଟ ଯେଉଁ କରିକି ଖାଆନ୍ତି ସେଭଳିଆ। ଆଉ ଚିଙ୍ଗୁଡ଼ା ଟିକେ ମୋତେ ଧୂଆଁ ରାତି ଲାଗିଲା, ଆଉ ତାପରେ ରହିଗଲା, ମାନେ କ'ଣ କି ବହୁତ ସମୟ ହେଲା, ମାନେ ମୁଁ ଲେଟ୍ରେ ଖାଇଲା, ଥଣ୍ଡା ହେଇଗଲା, ତ ସେଇଟା ବି ଟିକେ ଲାଗିପାରେ, ତ ଥଣ୍ଡା ଥଣ୍ଡା ଲାଗିଲେ ତ ଧୂଆଁ ରାତି ଟିକେ ଅଧିକା ଲାଗେ, ସେଇଟା ହେଲା କଥା। ଆଉ ଚିକେନ୍ଟା ବି ବଢ଼ିଆ ଥିଲା, ହଁ ଚିକେନ୍ଟା ବି ସେଭଳିଆ ପୁରା ମାନେ ଚୁଲି ବାସ୍ନା ବଢ଼ିଆ ଲାଗିଲା,
ଚିକେନ୍ ଗ୍ରେଭିଟା ପୁରା ତଡ଼କ୍ତା ବଡ଼କ୍ତା ଦେଖାଯାଉଛି। ଆଉ ମଟନ୍ଟା ନିଶ୍ଚୟ ଆପଣ ଟ୍ରାଏ କରିବେ, ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ନିଶ୍ଚୟ ସେ କମେଣ୍ଟ ବକ୍ସରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା, ମୋତେ ଯାହା ଲାଗିଲା ଆପଣଙ୍କୁ ଠିକ୍ ଲାଗିଲା ନାହିଁ। ଆଉ ମୁଁ ଭାଇଙ୍କୁ ବି କହିଲି ଟିକେ ହେଲା ଟିକେ ଲୁଣଟା ଟିକେ ମାନେ ମାନେ ନର୍ମାଲରୁ ଟିକେ କମ୍ ମାନେ ଲାଗିଲା ମୋତେ ଲୁଣ, ଲୁଣ ତ ସେଇଟା ଚଳିବ କିଛି ଅସୁ ନାହିଁ, ସେଇଟା ପକେଇ ଆଡ଼ଜଷ୍ଟ କରିହେଇଯିବ। ଆଉ କ୍ୱାଲିଟି ମସ୍ତ, କ୍ୱାଣ୍ଟିଟି ପୁରା ମସ୍ତ, 240 ବଢ଼ିଆ ଆମ୍ବିଏନ୍ ସହିତ ଆରାମସେ ବସିକି ଫ୍ୟାମିଲି ସହିତ ଖାଇକି ଯିବେ, ବଢ଼ିଆ ଲାଗିଲା, କିଛି ଖରାପ ନାହିଁ, ପୁରା ଭୋପାଲ ମଟନ୍ ପୁରା ଭୋପାଲ। Tell me pretty lies, look me in the face, tell me that you love me, even if it's fake।